କଳରେ ଛୋଟ ଶିଶୁକୁ ନେଇ ଜମିରେ କାମ କରୁଥିବା ଏହି ମହିଳା ଜଣକ ହେଉଛନ୍ତି ନାରାୟଣ ପାଟଣା ବ୍ଲକ ତେନ୍ତୁଳିପଦ ଗାଁର ଶାନ୍ତିମଣି ସିରିକା। ପିଲାଙ୍କ ଯତ୍ନ ସହିତ ରୋଜଗାର କରିବାର ଆଗ୍ରହ ଶାନ୍ତିକୁ ଚାଷ କ୍ଷେତକୁ ଟାଣି ଆଣିଛି। ନିଜ ଜମିରେ ଚାଷ ସହିତ ତାଙ୍କର ସଫଳ କୁକୁଡ଼ା ଚାଷକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଶାନ୍ତିମଣି ବେଶୀ ପାଠ ସିନା ପଢ଼ିନାହାନ୍ତି, ହେଲେ କିଭଳି ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗରେ ଆଗ୍ରହ ଓ ନିଷ୍ଠା ରହିଛି। ପ୍ରାଣୀଧନ ବିଭାଗର ଆର୍ଥିକ ସହାୟତା କ୍ରମେ ଶାନ୍ତି ନିଜ ଜମିରେ ଗତବର୍ଷଠାରୁ ଆରମ୍ଭ କରିଛନ୍ତି 500 କ୍ଷମତା ବିଶିଷ୍ଟ ଡିପ୍ ଲିଟର ବ୍ରଏଲର କୁକୁଡ଼ା ପାଳନ। ଶାନ୍ତି କହନ୍ତି, 2 ପର୍ଯ୍ୟାୟରେ 72,000 ସରକାରୀ ସହାୟତା ମିଳିଥିବା ବେଳେ ପ୍ରଥମ ବର୍ଷ କୁକୁଡ଼ା ଚାଷରୁ ମୋତେ 30,000 ଟଙ୍କା ଲାଭ ମିଳିଥିବାରୁ ଏବେ ଆଉ ଅଧିକ 800 ଚିଆଁ ଆଣି ପାଳନ କରିଛି। ଗୋଟିଏ ଚିଆଁ 45 ଦିନ ଭିତରେ 1.5 kg ଓଜନର ହୋଇଗଲେ ବିକ୍ରି କରିଥାଏ ବୋଲି ସେ କହିଥିଲେ। କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା କଲାରୁ ଆଜ୍ଞାମାନେ ମୋତେ ଘର ବନାଇବାକୁ କହିଲେ। ଘର ବନାଇବାକୁ ଆରମ୍ଭ କଲାରୁ ମୋତେ ପ୍ରଥମରେ 28,000 ଟଙ୍କା ଦେଲେ, ଆଉ ଘର ବନାଇ ସାରିଲା ପରେ ମୋତେ କୁକୁଡ଼ା କିଣିବା ପାଇଁ 40,000 ଟଙ୍କା ଦେଲେ। ଆଉ କୁକୁଡ଼ା ଆଣିଲି, 40-45 ଦିନ ମଧ୍ୟରେ ମୋର କୁକୁଡ଼ା 1 kg ଆଉ 1 kg ଅଧେ ଆଇଲାରୁ ମୁଁ ବିକିବାକୁ ଆରମ୍ଭ କଲି। ବିକିଲି, ମୁଁ 30,000 ଟଙ୍କା ଲାଭ ପାଇଲି। ସେ 30,000 ଟଙ୍କାରୁ ଆମେ ପରିବାର ଚଳୁଛୁ। ଆଉ ଏବେ 800 କୁକୁଡ଼ା ଆଣି ମୁଁ ଆଉ ପାଳନ କରୁଛି ଆଜ୍ଞା। କୁକୁଡ଼ା ପାଳନ ବି କରୁଛି ବୋଲି ସେମିତି ଶୁଣିକରି ସମସ୍ତେ ଇଚ୍ଛା ବି କରୁଛନ୍ତି, ଆଉ ବେଶୀ ପ୍ରଶଂସା କରୁଛନ୍ତି, ଆଉ ମୋର କୁକୁଡ଼ା ବି ସେମାନେ ନେବା ପାଇଁ ବେଶୀ ଇଚ୍ଛା କରିବେ। ଦୂର ଏକ ନଳକୂଅରୁ ପାଇପ୍ରେ ଫାର୍ମ ପର୍ଯ୍ୟନ୍ତ ପାଣି ପହଞ୍ଚାଇବା ଠାରୁ କୁକୁଡ଼ାଙ୍କୁ ଦାନା ଦେବା ଓ ଗ୍ରାହକଙ୍କୁ ବିକ୍ରି କରିବା ପର୍ଯ୍ୟନ୍ତ ସବୁ କାମ ନିଜେ କରନ୍ତି ଶାନ୍ତି। ଆଗରୁ ଏହି ଆଖପାଖରେ କୁକୁଡ଼ା ଫାର୍ମ ନଥିଲା, କାହାର ଦରକାର ପଡ଼ିଲେ ଅଧିକ ଖର୍ଚ୍ଚାନ୍ତ ହୋଇ ନାରାୟଣ ପାଟଣା ଯାଇ ଆଣିବାକୁ ହେଉଥିଲା। ଏବେ ଗାଁ ପାଖରେ ଏହି ଫାର୍ମ ଆମକୁ ସଠିକ୍ ମୂଲ୍ୟରେ କୁକୁଡ଼ା ଦେଇପାରୁଛି ବୋଲି ଜଣେ ଗ୍ରାହକ କହିଛନ୍ତି। ଭାରପ୍ରାପ୍ତ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରାଜେଶ କୁମାର ସାହୁ କହିଛନ୍ତି ଯେ 45 ଦିନ ଭିତରେ 30,000 ଲାଭ କରି ଏହି ଆଦିବାସୀ ମହିଳା ସ୍ୱାବଲମ୍ବୀର ରାସ୍ତା ଦେଖାଇଛନ୍ତି। ଆମେ ସେ COVID-19 ପ୍ୟାକେଜ୍ରେ ଆମର ସ୍କିମ୍ ଆମ ହାତରେ ଥିଲା, ସେତେବେଳେ 500 ବ୍ରଏଲର୍ କୁକୁଡ଼ା ଚାଷ ପାଇଁ ଥିଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ପାଇଁ। ତ ଆମେ ସେଇ ସ୍କିମ୍ରେ ସେମାନେ ତାଙ୍କୁ ସହଯୋଗ କରିଥିଲୁ ଏବଂ କୁକୁଡ଼ା ଫାର୍ମ କରି ସେ ଠିକ୍ 45 ଦିନ ଏଜ୍ରେ କୁକୁଡ଼ାକୁ ବିକ୍ରି କରି ସେ ଲାଭବାନ ବି ହୋଇଛନ୍ତି, ନିଜ ପରିବାର ପ୍ରତି ବି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ପରିବାର ପ୍ରତିପୋଷଣ କରିବା ପାଇଁ ଆଗାମୀ ଭବିଷ୍ୟତରେ ସେ କୁକୁଡ଼ା ଫାର୍ମକୁ କଣ୍ଟିନ୍ୟୁ କରିବା ପାଇଁ ବି ଆଶା ପ୍ରକାଶ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଏବଂ ପୁରୁଷ ଚାଷୀମାନେ ମଧ୍ୟ କୁକୁଡ଼ା ଫାର୍ମ କରି ଏତେ ଲାଭବାନ ହୋଇପାରୁଛନ୍ତି ବୋଲି ସେ ଆଶା ପ୍ରକଟ କରି ବହୁତ ବି ଆସୁଛନ୍ତି ଏବଂ ସେମାନେ ବି ଆଶା ଆଗାମୀ ଭବିଷ୍ୟତରେ ଚାଷ କରିବା ପାଇଁ ମନୋନିବେଶ କଲେଣି। 100-200 ଟଙ୍କା ଖର୍ଚ୍ଚ କରି ବାଇକ୍ରେ ଯାଇକି ତେଲ ପକାଇ ଆଣୁଥିଲୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ଶାନ୍ତିମଣି ସିରିକା ଭଉଣୀ କୁକୁଡ଼ା ଚାଷ କଲେ, ତାଙ୍କର ସେଣ୍ଟର୍ରୁ ଆମମାନେ ଯାଇକି ଆଉ ଉଚିତ ମୂଲ୍ୟରେ ଆମମାନେ ଆଣୁଛୁ, ଆଉ ଆମର କମ୍ ପଇସାରେ ଖର୍ଚ୍ଚରେ ଆମମାନେ ଆଣିପାରୁଛୁ, ଯାହାଦ୍ୱାରା ଆମମାନେ ପ୍ରଶଂସା ବି କରୁଛୁ ତାଙ୍କର ଏପରି ଉଦ୍ୟମକୁ, ଆମମାନେ ପ୍ରଶଂସା କରୁଛୁ ଏପରି କାର୍ଯ୍ୟ ତାଙ୍କର ଜାରି ରହୁ। ବନିତା ଲତା ନୁହଁ, ପୁରୁଷଙ୍କ ଭଳି ସେ ମଧ୍ୟ ରୋଜଗାର କରିପାରିବ ଓ ସମ୍ମାନର ସହିତ ଜୀବନ ଜୀବିକାକୁ ଆଗକୁ ନେଇପାରିବ, ଏହା ପ୍ରମାଣିତ କରିଛନ୍ତି ଉପାନ୍ତ ଆଦିବାସୀ ପଲ୍ଲୀର ଅପାଠୁଆ ମହିଳା ଶାନ୍ତିମଣି ସିରିକା। ଶାନ୍ତିଙ୍କ କୁକୁଡ଼ା ପାଳନ ଏବେ ଅନେକଙ୍କ ପାଇଁ ଜୀବିକାର ବାଟ ଦେଖାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ବଂଶୀଧର ହାଲବାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।